ନମସ୍କାର ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର 3 ତାରିଖ। ଆଜିର ମୁଖ୍ୟ ସମାଚାର ଉପରେ ନଜର ପକାଇବା ଚାଲନ୍ତୁ। ଉଡ଼ନ୍ତା ବିମାନ ରୋଗୀଙ୍କ ଜୀବନ ରକ୍ଷା କଲେ ଏସ୍ସିବି ଡାକ୍ତର। ଉଡ଼ନ୍ତା ବିମାନ ରୋଗୀଙ୍କ ଜୀବନ ରକ୍ଷା କଲେ ଏସ୍ସିବି ଡାକ୍ତର। ଏସ୍ସିବି ମେଡିକାଲ ଓ ସିସିଆଇଟି ପ୍ରଫେସର ଡାକ୍ତର ଜ୍ୟୋତିର୍ମୟୀ ନାୟକ ଉଡ଼ନ୍ତା ବିମାନରେ ରୋଗୀଙ୍କ ଜୀବନ ରକ୍ଷା କରି ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର କାର୍ଯ୍ୟକୁ ଭୂରି ଭୂରି ପ୍ରଶଂସା କରାଯାଉଛି। ଇଣ୍ଡିଗୋ ବିମାନ ଯୋଗେ ଡାକ୍ତର ଜ୍ୟୋତିର୍ମୟୀ ଦିଲ୍ଲୀ ଯାତ୍ରା କରୁଥିବା ବେଳେ ମଝି ଆକାଶରେ ଜଣେ ଯାତ୍ରୀଙ୍କ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ। ଏପରିକି କିଛି ସମୟ ପରେ ଯାତ୍ରୀ ଜଣଙ୍କ ଚେତାଶୂନ୍ୟ ହରାଇ ଯାଇଥିଲେ। ଏହା ଦେଖି ଡାକ୍ତର ଜ୍ୟୋତିର୍ମୟୀ ତୁରନ୍ତ ଯାତ୍ରୀଙ୍କୁ ସିପିଆର୍ ଦେଇ ବଞ୍ଚାଇବାକୁ ଉଦ୍ୟମ କରିବା ସହ ଏଥିରେ ସଫଳ ହୋଇସାରିଥିଲେ। ବିମାନ ଅବତରଣ କରିବା ପରେ ସମ୍ପୃକ୍ତ ଯାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଏହା ସହ ସିପିଆର୍କୁ କିଭଳି ଦିଆଯାଏ ଏବଂ କେତେ ଫଳପ୍ରଦ ହୁଏ, ସେ ନେଇ ଡାକ୍ତର ଜ୍ୟୋତିର୍ମୟୀ ନାୟକ ବୁଝାଇଥିଲେ। ପରବର୍ତ୍ତୀ ଖବର। ଭୁବନେଶ୍ୱର, କେବେ ବଦଳିବ କଂଗ୍ରେସର ଭାଗ୍ୟ? ଓଡ଼ିଶାରେ ଗତ 25 ବର୍ଷ ଧରି ଶାସନ ଗାଦିରେ କଂଗ୍ରେସ ନାହିଁ। ରାଜ୍ୟରେ ବିଧାୟକଙ୍କ ସଂଖ୍ୟା କେତେ କେଉଁଥର ବଢ଼ୁଛି ତ କେଉଁଥର କମୁଛି। ତଥାପି ଦଳ ପାଖରେ 13% ଭୋଟ ବ୍ୟାଙ୍କ ରହିଛି। ହେଲେ ଓଡ଼ିଶା ରାଜନୀତିରେ କେନ୍ଦ୍ର ଭୁବନେଶ୍ୱର କଂଗ୍ରେସ ସ୍ଥିତ ଅତ୍ୟନ୍ତ ଦୟନୀୟ। ରାଜଧାନୀରେ ଦଳ ପାଖରେ 5% ଭୋଟ ବି ନାହିଁ। ପରବର୍ତ୍ତୀ ଖବର। ବାଜିବନି ଡିଜେ, ହେବନି ଲେଜର ଲାଇଟ୍ ଶୋ। ଚଳିତ ବର୍ଷ ଦୁର୍ଗା ପୂଜାରେ କେହି ଡିଜେ ବଜାଇ ପାରିବେ ନାହିଁ। ଭସାଣି ସମୟରେ ଲେଜର ଲାଇଟ୍ ଶୋ କିମ୍ବା ବାଣ ଫୁଟିବ ନାହିଁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଡିଜେ ସଂସ୍ଥାକୁ ଜରିମାନା କରାଯିବ। ଏହାଛଡ଼ା ମଣ୍ଡପଗୁଡ଼ିକରେ କୌଣସି ପ୍ରକାର ରାସାୟନିକ ଜିନିଷ କିମ୍ବା ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ରାବଣ ପୋଡ଼ିରେ କମ୍ ପ୍ରଦୂଷଣ ବାଣ ବ୍ୟବହାର ସହ ରାବଣ ପୋଡ଼ି ସ୍ଥାନଗୁଡ଼ିକର ବ୍ୟାରିକେଡ୍ କରାଯିବ। ଗୁରୁତ୍ୱପୂର୍ଣ୍ଣ ହେଉଛି, କୌଣସି ପୂଜା କମିଟି ଚାନ୍ଦା ମାଗି ପାରିବେ ନାହିଁ। ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ଦୁର୍ଗା ପୂଜା ପାଇଁ ଆୟୋଜିତ କମିଶନରେଟ୍ ପୁଲିସ ପ୍ରସ୍ତୁତି ବୈଠକ ଏହିପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର। ଦକ୍ଷିଣରେ କାଚିବ ପ୍ରବଳ ବର୍ଷା, ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି। 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ନେବ ରୂପ। ପ୍ରଭାବରେ ଆଜିଠୁ 28 ଜିଲ୍ଲାକୁ ବର୍ଷାର ନେଇ ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲା କୋରାପୁଟ, ମାଲକାନଗିରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେହିପରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲି ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ନବରଙ୍ଗପୁର ଜିଲ୍ଲାର ପ୍ରବଳ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର। ଜିଏସଟି କଟିବା ପରେ କେତେ ଶସ୍ତାରେ ମିଳିବ ଓୟୋ ରୁମ୍? ହୋଟେଲ ରହୁଥିବା ଲୋକଙ୍କ ପାଇଁ ଏହା ଏକ ଆଶ୍ୱସ୍ତିର ଖବର। ବହୁତ ଦିନ ପରେ ଅଭିଯୋଗ ହୋଇ ଆସୁଛି ଯେ ହୋଟେଲରେ ନନ୍ ଏସି ଏବଂ ଏସି ରୁମ୍ ବହୁତ ମହଙ୍ଗା ପଡ଼ୁଛି ଏବଂ କେନ୍ଦ୍ର ସରକାର ଜିଏସଟି ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଓୟୋ ରୁମ୍ ବିଲ୍ ବହୁତ ଶସ୍ତା ହୋଇଯିବ। ବର୍ତ୍ତମାନ ହୋଟେଲ ରୁମ୍ ଗୁଡ଼ିକ ଉପରେ ବିଭିନ୍ନ ଟିକସ ସ୍ଲାବ ଲାଗି ହୋଇଛି। 1000 ଟଙ୍କାରୁ 7500 ଟଙ୍କା ପର୍ଯ୍ୟନ୍ତ ରୁମ୍ ଉପରେ 12% ଜିଏସଟି ଲାଗୁ ହୋଇଛି। ଅନ୍ୟପକ୍ଷରେ 7500 ଟଙ୍କାରୁ ଅଧିକ ମୂଲ୍ୟ ରୁମ୍ ଉପରେ 18% ଜିଏସଟି ଦେବାକୁ ପଡ଼ିବ। ଏହି କାରଣରୁ ଓୟୋ କିମ୍ବା ଅନ୍ୟ କୌଣସି ହୋଟେଲ ରୁମ୍ ମୋଟ ବିଲ୍ ସର୍ବାଧିକ ଅଧିକ ରହୁଥିଲା ଏବଂ ଏହି ଖର୍ଚ୍ଚ ସାଧାରଣ ଗ୍ରାହକଙ୍କ ପକେଟ୍ ଉପରେ ବୋଝ ହେଉଥିଲା। ଏବେ ସରକାର ଜିଏସଟି ହାରକୁ ସରଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର। କୁଲଦୀପ ଯାଦବଙ୍କ ଏସିଆ କପ୍ ପୂର୍ବରୁ ଆରମ୍ଭ କରିଦେଲେଣି ନୂଆ ବିଜନେସ୍। 2025 ଏସିଆ କପ୍ ପାଇଁ ଭାରତୀୟ ଦଳର କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିଛି। ସେ ଏହି ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିବାକୁ ପ୍ରସ୍ତୁତ। ଇଂଲଣ୍ଡ ଗସ୍ତରେ ଖେଳାଯାଇଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ କୁଲଦୀପଙ୍କୁ ମଧ୍ୟ ଭାରତୀୟ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ତାଙ୍କ ପ୍ଲେଇଂ 11ରେ ସାମିଲ କରାଯାଇପାରିଲା ନାହିଁ। ଏହି ସମୟରେ କୁଲଦୀପ ଏସିଆ କପ୍ ପୂର୍ବରୁ ଏକ ନୂତନ କାମ ଆରମ୍ଭ କରିଦେଇଛନ୍ତି। ନୂଆ କାମ ଆରମ୍ଭ କଲେ କୁଲଦୀପ। କୁଲଦୀପ ଯାଦବ ଏସିଆ କପ୍ ପୂର୍ବରୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। କୁଲଦୀପ ନିଜ ଚ୍ୟାନେଲରେ କ୍ରିକେଟ ବିଷୟରେ କଥା ନ ହୋଇ ଫୁଟବଲ ବିଷୟରେ କଥା ହେବେ। ବର୍ତ୍ତମାନ କୁଲଦୀପଙ୍କ ଚ୍ୟାନେଲରେ 3.93 ହଜାର ସବସ୍କ୍ରାଇବର ଅଛନ୍ତି। କୁଲଦୀପ ଫୁଟବଲ ବହୁତ ପସନ୍ଦ କରନ୍ତି। ସେ ତାଙ୍କ କଥାବାର୍ତ୍ତାରେ ଏହା ଅନେକ ଥର କହିଛନ୍ତି ଯେ କୁଲଦୀପ ନିଜ ଚ୍ୟାନେଲରେ ଲେଖିଛନ୍ତି ଯେ କ୍ରିକେଟ ମୋର ଖେଳ, ଫୁଟବଲ ମୋର ପ୍ରେମ। ପରବର୍ତ୍ତୀ ଖବର, ଯଦି ଜିଏସଟି ସ୍ଲାବ କମେ, ମାସକୁ 1000 କୋଟି କ୍ଷତି ସହିବ ଓଡ଼ିଶା। ଚାରି ଥାକିଆ ଜିଏସଟି ସ୍ଲାବରୁ ଦୁଇ ଥାକିଆ କରିବା ଲାଗି ଜିଏସଟି ପରିଷଦ ଆଗାମୀ ବୈଠକ ଆସନ୍ତା ସେପ୍ଟେମ୍ବର 3 ଓ 4 ତାରିଖରେ ଅନୁଷ୍ଠିତ ହେବ। ତେବେ ଜିଏସଟି ସ୍ଲାବର ହ୍ରାସ ଘଟିଲେ ରାଜ୍ୟଗୁଡ଼ିକର ଯେଉଁ କ୍ଷତି ହେବ, ତାହାକୁ କିଏ ବରଣ କରିବା, ତାହା ବଡ଼ ପ୍ରସଙ୍ଗରେ ଭାବେ ଉଭା ହୋଇଛି। ଆଠଟି ଅଣ ଏନଡିଏ ଶାସିତ ରାଜ୍ୟ ଏହାକୁ ଏକ ପ୍ରସଙ୍ଗ କରିବେ। ରାଜସ୍ୱ ହାନି ବାବଦ କ୍ଷତିପୂରଣ ଦେବା ଲାଗି କିଛି ବ୍ୟବସ୍ଥା କରାଯିବ ନା ନାହିଁ, ତାହା ଏକ ପର୍ଯ୍ୟନ୍ତ ସୁସ୍ପଷ୍ଟ ହୋଇନାହିଁ। ଏକ ଆକଳନରୁ ଜଣାପଡ଼ିଛି ଯେ ଜିଏସଟି ସ୍ଲାବ ହ୍ରାସ ପାଇଲେ ରାଜ୍ୟଗୁଡ଼ିକ ଜିଏସଟି ସଂଗ୍ରହ 20% ପର୍ଯ୍ୟନ୍ତ ହ୍ରାସ ପାଇବ। ତାହା ରାଜ୍ୟ ବିଷୟ କ୍ଷମତାକୁ ପ୍ରଭାବିତ କରିପାରେ। ଓଡ଼ିଶା ମାସିକ ହାରାହାରି 5000 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇ ସ୍ଲାବ କମିଲେ ଏହା 1000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ହରାଇବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଶସ୍ତା ହୋଇପାରେ ଦୁଇଚକିଆ ଯାନ। ଜିଏସଟି ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ କମିବ ବଡ଼ ରିହାତି। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପର ଚାହିଦା ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଇଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇ ଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ଅନ୍ତର୍ଜାତୀୟ ଏଜେନ୍ସି ଜେଫ୍ରିଜ୍ ଏହି ଦାବି କରିଛନ୍ତି। ରିପୋର୍ଟ ଅନୁଯାୟୀ, ଜିଏସଟି ହାର ହ୍ରାସ ଅଧିକାଂଶ ଯାନ ପାଇଁ ଟିକସ ସ୍ଲାବ 28%ରୁ 18% ଏବଂ ଟ୍ରାକ୍ଟର ପାଇଁ 12%ରୁ 5% ହ୍ରାସ କରାଯିବ, ଯାହାଦ୍ୱାରା ଯାନବାହନ ମୂଲ୍ୟ 6ରୁ 8% ହ୍ରାସ ଘଟିବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ କାହିଁକି ଅଧିକ ଭୂମିକମ୍ପ ହୁଏ? ଭୂମିକମ୍ପ ବାରମ୍ବାର ଆସି ଆଫଗାନିସ୍ତାନରୁ ଧ୍ୱଂସ କରିଥିବା ବେଳେ ଅନେକ ଜୀବନ ହାନି ହେଉଛି। ଆଫଗାନିସ୍ତାନରେ ଅବସ୍ଥିତ ସବୁଠୁ ଅଧିକ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ମଧ୍ୟ ରହିଛି। ଭାରତୀୟ ଏବଂ ୟୁରେସିଆ ପ୍ଲେଟ୍ ମିଶିଥିବା ଅନେକ ଫଲ୍ଟ ଲାଇନ୍ ଉପରେ ଏହା ଥିବାରୁ ଟେକ୍ଟୋନିକ୍ ପ୍ଲେଟ୍ରେ ହଠାତ୍ କୌଣସି ଗତିବିଧି ହେଲେ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଥାଏ। ଧନ୍ୟବାଦ। ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆଗକୁ ଆମେ ଆପଣଙ୍କ ପାଇଁ ଏହିପରି ପ୍ରତିଦିନ ଖବର ଆପଣଙ୍କ ପାଖକୁ ପହଞ୍ଚାଇବୁ। ଧନ୍ୟବାଦ।